କହୁନ, କାହିଁ ସେମିତି ହସୁଛ? ଆମେ ସକାଳୁ ସକାଳୁ ଉଠିକି ଚାଲୁ ଗାଡ଼ି ଶିଖିବା ପାଇଁ। ମୋର କେବେଠୁ ପ୍ଲାନିଂ ଥିଲା ଆଉ ମିଳୁନଥିଲା ସୁଯୋଗ। କଲେଜ ସବୁବେଳେ ରହୁଥିଲା। ମୁଁ ସକାଳୁ ଟିକେ ଉଠିପାରେନି। ଆକ୍ଚୁଆଲି ମୁଁ କୋଢ଼ିଆଟା, ସକାଳୁ ଉଠିପାରେନି। କାମ କରେ, କାମରେ କୋଢ଼ିଆ ନାହିଁ, ସକାଳୁ ଟିକେ ଉଠିପାରେନି। ଆଜି ଉଠିଛି, ଦେଖାଯାଉ କ'ଣ ହେବ ଆଜି। ଆସ ଯିବା। ଏବେ ଆମେ ଚାଲିଲୁ ଡ୍ରାଇଭିଂ ଶିଖିବା ପାଇଁ। ମୁଁ ଆମ କଲେଜ ପାଖ ପଡ଼ିଆରେ ଡ୍ରାଇଭିଂ ଶିଖିଲି ଏବଂ ତାପରେ ଆମେ ଚାଲିଲୁ ସକାଳୁ ସକାଳୁ ଟିକେ ବୁଲିବା ପାଇଁ। କୁଆଖାଇ ବ୍ରିଜ୍ ସାଇଡ଼୍ ଦେଇକି ଆମେ ବହୁତ ବାଟ ଯାଇଥିଲୁ। ଏଇଠି ଆମର ଆସିଗଲା ଜରିପାଟଣା, ଯେଉଁଠିକି ଆମର ପଟିଆକୁ ଯିବା ପାଇଁ ଗୋଟେ ରାସ୍ତାଟେ ଅଛି, ଛୋଟ ରାସ୍ତାଟେ ଅଛି। ସେଇ ବାଟ ଦେଇକି ଆମେ ପଟିଆ ଗଲେ ଜଲ୍ଦି ପହଞ୍ଚି ପାରିବା। ସେ ଜରିପାଟଣା ଛକରେ ଆମେ ଗୋଟେ ଗ୍ୟାରେଜଟି ଦେଖିଲୁ। ଭାବିଲୁ ଟିକେ ଗାଡ଼ିଟି ଧୋଇଦେବା ବୋଲି। ଦେଖନ୍ତୁ, ଏଇ ଛକଟା ହେଲା ଜରିପାଟଣା ଛକ। ଏଇଠି ଗୋଟେ ବଢ଼ିଆ ପଡ଼ିଆଟେ ଅଛି ଗାଡ଼ି ଶିଖିବା ପାଇଁ। ଆଜି ଗାଡ଼ି ଶିଖିଲି। ଗାଡ଼ି ସହିତ ଆମର ଗାଳି ବି ଟିକେ ଶୁଣିଲି, କାହିଁକିନା ମୁଁ ଟିକେ ବୁଝିବା ପ୍ରୋବ୍ଲେମ୍ ହେଉଥିଲା କ୍ଲଚ୍, ଏକ୍ସିଲେଟର୍, ବ୍ରେକ୍ ବିଷୟରେ। ସେ ବିଷୟରେ ବି ଟିକେ ଜାଣିଲି। ଗାଡ଼ି ଚଲେଇଛି, ବହୁତ ସମୟ ଚଲେଇଛି ଆଜି। ମୁଁ ୱାନ୍ ଆଉ ଟୁ ଗିୟରରେ ଚଲେଇଛି। ଏଇଟା ମ୍ୟାନୁଆଲ୍ ମଡ଼େଲ୍। ମ୍ୟାନୁଆଲ୍ଟା ଚଲେଇଥିଲେ ସବୁ ଶିଖିପାରିଲା, ତେଣୁକରି ମୁଁ ମ୍ୟାନୁଆଲ୍ଟା ଶିଖୁଛି। ସେ ଗ୍ୟାରେଜ ପାଖରେ ଗୋଟେ ଚା ଦୋକାନ ଥିଲା। ସେଠି ବଢ଼ିଆ ସେ ଚା ପିଇଲି, ବଢ଼ିଆ ଫ୍ରେଶ୍ ଲାଗିଲା। ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି। ଗାଡ଼ି ଧୁଆ ସାରିକି ଆମେ ରୁମ୍କୁ ଆସିଲୁ। ରୁମ୍କୁ ଆସିକି ପ୍ରଥମେ ମୁଁ ଗଛରେ ପାଣି ଦେଲି। ତାପରେ ଆରପଟ ବାଲକୁନିରେ ଆଉ ଗୋଟେ ଗଛ ଲଗେଇଛି। ଗୋଟେ ମାଠିଆଟେ ଖାଲି ଥିଲା, ସେଥିରେ ମୁଁ ଲଙ୍କା ଆଉ ଧନିଆ ପତ୍ର ଗଛ ଲଗେଇଛି। ତାପରେ ମୁଁ ନିତ୍ୟକର୍ମ ସାରିକି, ଠାକୁର ପୂଜା କରିକି ବ୍ରେକଫାଷ୍ଟ ନେଲି। ବ୍ରେକଫାଷ୍ଟରେ ମୁଁ କ'ଣ ଖାଉଛି ଦେଖନ୍ତୁ। ତାପରେ ମୁଁ ଆରମ୍ଭ କରିଦେଲି ରୋଷେଇ। ଭାତ ବସେଇ ଦେଇକି ତାପରେ ଡାଲି ଛୁଙ୍କ ଏପଟେ କଲି ମାଟି ହାଣ୍ଡିରେ। କ'ଣ ଏ ମାଟି ହାଣ୍ଡିର ଟେଷ୍ଟ ମୋତେ ବାଇଆ କରିଛି। ସବୁ ଜିନିଷ ମୋତେ ଆଜିକାଲି ମାଟି ହାଣ୍ଡିରେ ବନେଇବାକୁ ବଢ଼ିଆ ଲାଗୁଛି। ଫୁଟଣ, ପିଆଜ, ରସୁଣ, ଲଙ୍କା ଦେଇକି ମୁଁ ଡାଲି ଛୁଙ୍କ କରିଛି। ଆକୁ ଛୁଙ୍କ କଲାବେଳେ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଟେଷ୍ଟ ବି ବଢ଼ିଆ ଲାଗିଥିଲା, ଅଲଗା ଟେଷ୍ଟ ଆସୁଥିଲା, ମାଟିର ଫ୍ଲେଭରଟା ଆସୁଥିଲା, ବଢ଼ିଆ ଲାଗୁଥିଲା। ଏପଟେ ମୁଁ କଲରା ସିଝେଇ ଦେଇଛି। ତାପରେ ଟିକେ ଆମ୍ବୁଲ ରାଇ ଖାଇବାକୁ ଇଚ୍ଛା ହେବାରୁ ମୁଁ ଆମ ଗଛରୁ ଟିକେ ଭୃଷଙ୍ଗ ପତ୍ର ଆଣିକି ଆମ୍ବୁଲ ପକେଇକି ତାକୁ ଛୁଙ୍କ ମାରିଦେଲି। ଲାଷ୍ଟକୁ ଟିକେ ଚିନି ପକେଇଦେଲି। ଖଟା ମିଠା ଫ୍ଲେଭର ବଢ଼ିଆ ଲାଗିଲା ଖାଇବାକୁ। ଦେଖନ୍ତୁ, କଲରା ସିଝି ଯାଇକି ରେଡ଼ି ହେଇଯାଇଛି। ତା ଦେହରୁ ମୁଁ ମଞ୍ଜି କାଢ଼ି ଦେଇଛି। ଫ୍ରାଏଡ଼ ମସଲା ତା ଭିତରେ ଭର୍ତ୍ତି କରିକି ତାକୁ ଭଲ ଭାବରେ ଭାଜି ନେଇଛି। ବଡ଼ି ଭାଜିକି ରଖିଦେଇଛି ଚଟଣି କରିବା ପାଇଁ। ସେତିକିରେ ବି ମନ ମାନିଲାନି। କୋବିଟି ଦେଖିଲି ବୋଲି କୋବିଟାକୁ ଫ୍ରାଏ ମାରିଦେଲି। ଗୋଟେ କୋବିଟାକୁ ତ ଆମେ ଦୁଇ ଜଣ ଖାଇପାରିବାନି, ତେଣୁ ବଳିଥିବା ଫାଳେ କୋବି ନେଇକି ମୁଁ ଫ୍ରିଜରେ ରଖିଦେଲି। ଏତିକିରେ ମୋର ଲଞ୍ଚ ହେଇଯାଇଛି ରେଡ଼ି। କିଏ ସେ ଖାଇବ, ଜଲ୍ଦି ଆସ ମାଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.